ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ ଅନ୍ତର୍ଗତ ଛାମୁଣ୍ଡିଆ ବନାଞ୍ଚଳ ରାଜିଙ୍ଗି ବିଟ୍ର ବେଣ୍ଟପଡ଼ା ମାଳିସାହି ଗ୍ରାମ ନିକଟରେ ବିଦ୍ୟୁତ ଫାଶରେ ଏକ ଅଣ୍ଡିରା ଗୟଳର ମୃତ୍ୟୁ ହୋଇଯାଇଛି। ଶୁକ୍ରବାର ସକାଳୁ ଖବର ପାଇ ଛାମୁଣ୍ଡିଆ ବନାଞ୍ଚଳ ଅଧିକାରୀ ପ୍ରଦୀପ ଭୂତିଆ, ବନପାଳ ଗାୟତ୍ରୀ ପରିଡ଼ା, ବନରକ୍ଷୀ ଶରତ କୁମାର ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ମୃତ ଗୟଳଟିକୁ ଜବତ କରିବା ସହ ଆଖପାଖ ଛିଣ୍ଡା ବିଦ୍ୟୁତ ତାର ଜବତ କରିছে। ମୃତ ଗୟଳଟିକୁ ଛାମୁଣ୍ଡିଆ ବନ ଅଞ୍ଚଳକୁ ଅଣାଯାଇଥିଲା। ନୟାଗଡ଼ ବନଖଣ୍ଡ ଅଧିକାରୀ ଅମରେଶନାଥ ପ୍ରଧାନ ଓ ସହକାରୀ ବନ ସଂରକ୍ଷଣ ଦେବୀପ୍ରସାଦ ରାଉତ ପହଞ୍ଚି ତଦନ୍ତ କରିଥିଲେ। ମୃତ ଗୟଳଟିକୁ ବନ କର୍ମଚାରୀମାନେ ବନାଞ୍ଚଳ କାର୍ଯ୍ୟାଳୟ ପରିସରରେ ଗଣିଆ ପ୍ରାଣୀଧନ ନିରୀକ୍ଷକଙ୍କ ଦ୍ୱାରା ବ୍ୟବଚ୍ଛେଦ କରି ସେଠାରେ ପୋତି ଦେଇଥିବା ଜଣାପଡ଼ିଛି। ଗୟଳଟିର ବୟସ 4 ବର୍ଷ ହେବ ବୋଲି ଅନୁମାନ କରାଯାଉଛି ବୋଲି ରେଞ୍ଜର ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ-ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏହିଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।